ପାଣି ପାଇଁ ରାସ୍ତାରେ ଶତାଧିକ ମହିଳା ବାଙ୍କି ବୈଦେଶ୍ୱର ମୁଖ୍ୟ ରାସ୍ତାର ବୋତଲମା ଛକ ନିକଟରେ ହୋହଲା ଏବଂ ରାସ୍ତାରୋକ ଦୀର୍ଘ 4 ମାସରୁ ଅଧିକ ସମୟ ହେବ ଗାଁକୁ ପଡ଼ିଥିବା ପାଇପ୍ଲାଇନ୍ ଅଚଳ ହୋଇଥିଲେ ବି କେହି ଶୁଣୁନାହାନ୍ତି। ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଶେଷରେ ପ୍ରତିବାଦରେ ମୁଖ୍ୟ ରାସ୍ତାକୁ ବନ୍ଦ କରିଛନ୍ତି ଗାଁର ଶତାଧିକ ମହିଳା। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।